ଗୋଟିଏ ଥର ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ଦାନ ତ ମୁଁ ବି କରିଥାଏ, ପୁଣି ଏ ସାରା ଲୋକ କର୍ଣ୍ଣକୁ କାହିଁକି ସବୁଠାରୁ ଦାନୀ କହିଥାନ୍ତି? ଏହି କଥା ଶୁଣିକି ଭଗବାନ ଶ୍ରୀକୃଷ୍ଣ ହସିଲେ ଆଉ ପାଖରେ ଥିବା ପାହାଡ଼କୁ ସୁନାର ବନାଇଦେଲେ। ତାପରେ ଅର୍ଜୁନଙ୍କୁ କହିଲେ, ଏହି ସାରା ସୁନାକୁ ନେଇକି ଗାଁ ବାଲାଙ୍କୁ ବାଣ୍ଟି ଦିଅନ୍ତୁ। ଅର୍ଜୁନ ସବୁ ଗାଁ ବାଲାଙ୍କୁ ଏକଠା କଲେ ଆଉ ତାଙ୍କ ମଧ୍ୟରେ ସୁନା ବାଣ୍ଟିବାକୁ ଆରମ୍ଭ କରିଦେଲେ। ଯାହାକୁ ଯେତିକି ଆବଶ୍ୟକତା ଥିଲା, ଅର୍ଜୁନ ପାହାଡ଼ରୁ ସୁନା ବାହାର କରିକି ଦେବାକୁ ଲାଗି ପଡ଼ିଲେ। ସୁନା ବାଣ୍ଟୁ ବାଣ୍ଟୁ ଅର୍ଜୁନଙ୍କୁ ଅହଙ୍କାର ଆସିଗଲା ଆଉ ସେ ଥକିଗଲେ। ଯେତେବେଳେ ଥକାନ ବହୁତ ବଢ଼ିଗଲା, କାମକୁ ଜାରି ରଖିବା ଅର୍ଜୁନଙ୍କ ଦ୍ୱାରା ଅସମ୍ଭବ ହୋଇଗଲା। ଅର୍ଜୁନ ଥକିକି ବସି ପଡ଼ିଲେ। ସେ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ଏହି ବାଣ୍ଟିବାର କାର୍ଯ୍ୟ ମୁଁ ଆଉ କରିପାରିବି ନାହିଁ। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣକୁ ଡାକିଲେ। କର୍ଣ୍ଣକୁ କହିଲେ, ଏଇ ଦୁଇ ପାହାଡ଼ର ସବୁ ସୁନା ଗ୍ରାମବାସୀଙ୍କୁ ବାଣ୍ଟି ଦିଅନ୍ତୁ। କର୍ଣ୍ଣ ସବୁ ଗାଁ ବାଲାଙ୍କୁ ଏକଠା କଲେ ଆଉ ସେ କହିଲେ, ଏହି ସବୁ ସୁନା ଆପଣଙ୍କର ସମସ୍ତଙ୍କର ଅଟେ। ଯାହାକୁ ଯେତିକି ଦରକାର ନିଜ ହିସାବରେ ନେଇଯାଆନ୍ତୁ। ଏହା ଦେଖିକି ଅର୍ଜୁନ ଛିଡ଼ା ହୋଇଗଲେ। ଆଶ୍ଚର୍ଯ୍ୟ ହୋଇକି ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ମୁଁ ବି ତ ଏତିକି କରିପାରିଥାନ୍ତି, କିନ୍ତୁ ଏମିତି କରିବାର ବିଚାର ମନରେ କ'ଣ ପାଇଁ ଆସିଲା ନାହିଁ? ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ତୁମକୁ ସୁନାର ମୋହ ଆସିଯାଇଥିଲା। ତୁମେ ନିଜେ ଏହା ନିର୍ଣ୍ଣୟ କରିବାକୁ ଚାହୁଁଥିଲ କି କାହାକୁ କେତେ ଆବଶ୍ୟକ ଅଟେ। ତୁମକୁ ଦାତାର ଭାବ ଆସିଯାଇଥିଲା। କର୍ଣ୍ଣ ଏମିତି କରିନଥିଲା। ସେ ଏହା ଚାହିଁ ନଥିଲା ଲୋକ ତାର ସମ୍ମାନରେ ପ୍ରଶଂସା କରନ୍ତୁ, ତାର ଧନ୍ୟବାଦ କରନ୍ତୁ, ତାର ଜୟ ଜୟକାର କରନ୍ତୁ। ଏହି ଗୋଟିଏ ଭାବ କର୍ଣ୍ଣକୁ ସବୁଠାରୁ ବଡ଼ ଦାନୀ ବନାଇଥାଏ। ଭାବିବା ଆଉ ବୁଝିବା ବାଲା କଥା ଆମ ସମସ୍ତଙ୍କ ପାଇଁ ଏକା ଅଟେ। ଯଦି କୌଣସି ଦାନ ବଦଳରେ ଆମେ ସାମ୍ନା ବାଲା ଠାରୁ କିଛି ଆଶା ରଖୁ, ତାହେଲେ ତାହା ଦାନ ନୁହେଁ, ସଉଦା କୁହାଯାଇଥାଏ। ବିନା ଆଶା ରଖିକି ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସତ୍କର୍ମ ବନୁ, ଅହଙ୍କାର ନୁହେଁ।